କାଣା ତୁମର ମୁଣ୍ଡେ ଜହ ବାଲ ହେଇଗଲା? ହଁ କାଣା ତୁମର ମୁଣ୍ଡେ ଏତେ ବାଲ ହେଇଗଲା ଯେ ଆଗକେ ପଡି ଯାଉଛେ ତମର ବାଲ? ହଏ ହଏ କାଣା ତୁମର ମୁଣ୍ଡେ ଏତେ ବାଲ ହେଲା ଯେ ତମେ କାଟମି ବୋଲି ଭାବୁଛ? ହୁଏ ବୋ ହୁଏ ହଁ ବୋଲେ ମୁଇଁ କାଁ କରମି ସେଟା କାଟ। ମୁଇଁ କାଣା ଭାବିଥିନି ଯେ ମୋର ଯେତେବେଲେ 1000 ସବସ୍କ୍ରାଇବର ହେବେ ସେତେବେଲେ ମୋର ଇ ଦାଢ଼ି କାଟମି ବୋଲିକିନା। ବାକି ମୁଇଁ ଯାଇଥିନି କେମିଷ୍ଟ୍ରି ପ୍ରାକ୍ଟିକାଲ କରି ବୋଲେ ସାର୍ କହିଲେ ତ ଦାଢ଼ି ଡୁରା ଯେନ୍ ରଖିଛ ସେଟା ମାନେ ସାଇଜ୍ କରିକିନା ଆଇବ ବୋଇଲେ ଯେତେବେଲେ ଏକ୍ଜାମ ହବା ପଢ଼େଙ୍ଗେ। ତାପରେ ମୁଇଁ ମୁହଁ ଶୁଖେଇକିନା ଗନି ସେଲୁନ ଦୁକାନକେ ଆର୍ ବାଲ କାଟିକିନି ଆର୍ ଦେଖ କେନ୍ତା ଦିଶୁଛେ ଯେ ମୋର ଦାଢ଼ି ଛୋଟ ହେଇଗଲା। ଆର୍ ଘରକେ ଆନି ବୋଲେ ରିଆକ୍ସନ୍ ଫାଇନାଲି ମୁଇଁ କାଟ ହେଇକିନା ଆଇନି ଆଉ ବୋଲେ ଛୋଟ ଛୋଟ ବାଲ ହଁ ଆଉ ସେଟା ମାଆକେ ଭଲ ଲାଗଲା। ସେଠି କିଛି ପ୍ରୋବ୍ଲେମ୍ ନାହିଁ। ସୁନା ପିଲା